ଦେବୀ ବର୍ତ୍ତମାନ ଦେବାଦେବୀଙ୍କ ପ୍ରତି ଭରସା ବି ଲୋକଙ୍କର ରହୁନି, କାରଣ ସେମାନେ ମୁଁ ପୂଜା କଲେ ଠାକୁରଙ୍କୁ ଏତେ ଡାକିଲି, ମାଆଙ୍କୁ କାହିଁ ମୋ ଭାଗ୍ୟ ବଦଳିଲାନି। ଆରେ ପୂଜାରେ ଭାଗ୍ୟ ବଦଳେନି, ପୂଜା ତୁମେ ଦେବାଦେବୀଙ୍କୁ କରୁଛ, ଅଲଗା ଯାହାକୁ ସବୁ ପୂଜା କରୁଛ, ପୂଜାର ଫଳ ଅଲଗା ମିଳିବ, କିନ୍ତୁ ଭାଗ୍ୟଟା ଯେଉଁଟା ସେଟା କାଟି ପାରିବେନି। କ'ଣ ବୁଝୁଛନ୍ତି? କ'ଣ ସେ ପୂଜା କରୁଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି, ଶିବ ମନ୍ଦିରକୁ ଯାଉଛନ୍ତି, ଆପଣ ଯାହା କରୁଛନ୍ତି ତା ଫଳ ଅଛି, ଦେବାଦେବୀମାନେ ସେ ଫଳଟା ଦେବେ, କିନ୍ତୁ ଡେଷ୍ଟିନି ଯେଉଁଟା ଯେଉଁଟା ଆପଣଙ୍କର ପୂର୍ବର କର୍ମଫଳଟା ଆପଣ ନିଜେ କିନ୍ତୁ ତାକୁ ଭୋଗିବାକୁ ପଡ଼ିବ। ଆଉ ସେଟା କାଟିବ କିଏ? ସେଟା ଜଣେ, ସେଟା ବିଷ୍ଣୁ କେବଳ କାଟିପାରିବେ, ସୁପ୍ରିମେସି ତାଙ୍କ ପାଖରେ ଅଛି। ଆଉ ଯେମିତି ଫାଶୀ ଅର୍ଡ଼ରଟା ହେଇଯାଇଛି, ଫାଶୀ ଅର୍ଡ଼ର ହେଇଗଲା ପରେ ତାକୁ କିଏ ଅଟକେଇ ପାରିବ? ସୁପ୍ରିମକୋର୍ଟ ଫାଶୀ ଅର୍ଡ଼ର ହେଲା, କିଏ ଅଟକେଇ ପାରିବ କୁହନ୍ତୁ? କେବଳ ଜଣଙ୍କ କତିରେ ଭିଟ ପାୱାର ଅଛି, ଆଉ କାହା ପାଖରେ ନାହିଁ। ପ୍ରଧାନମନ୍ତ୍ରୀ ପାଖରେ ରଖାଯାଏ, ସେକେଣ୍ଡ ଡିସିସନ ଜଜ୍ ବି ନେଇପାରିବେନି ସେ କନସିଡ଼ର, କେବଳ ଜଣଙ୍କୁ। ସେଭଳି ଆମ ଆମମାନଙ୍କର ଅବସ୍ଥା ହେଉଛି ଏଇଆ, ଆମକୁ ଆଉ କିଏ ରକ୍ଷା କରିପାରିବେନି। ପୂର୍ବର କର୍ମଫଳ ସେ ନିର୍ଦ୍ଧାରଣ କରାଇଛି, ଆମେ ବର୍ତ୍ତମାନ ମୁଁ ହନୁମାନଙ୍କୁ ଏତେ ପୂଜା କଲି, ମୁଁ ଠାକୁରଙ୍କୁ ଏତେ ପୂଜା କଲି, ମୋର ତ ଆଉ କାହିଁ କିଛି ବଦଳୁ, ବଦଳିବ କ'ଣ ବାପା? କର୍ମଫଳ ଗୁଡ଼ାକ ଅଛି, ପୂଜା ବ୍ୟର୍ଥ ଯିବନି।